ଜୟ ଜଗନ୍ନାଥ। ମୁଁ ବୈଦ୍ୟନାଥ ମହାନ୍ତ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କୁଆବୁଡ଼ାର ସହକାରୀ ଶିକ୍ଷକ। ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତ ଅଧ୍ୟାୟରେ ମୁଁ ଆଲୋଚନା କରିଥିଲି ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟରେ ଥିବା ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣ ବିଷୟର କିଛି ଅଂଶ। କିଛି ଅଂଶ ବୋଇଲେ ସଡ଼କ ଦୁର୍ଘଟଣା, କିପରି ସଡ଼କ ଦୁର୍ଘଟଣା ଅନୁଷ୍ଠିତ ହୁଏ ଏବଂ ଏହାର କାରଣ, ଅର୍ଥାତ୍ ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ, ବିଭିନ୍ନ କାରଣ, ଯେମିତିକି ମାନବୀୟ ତ୍ରୁଟି ଯୋଗୁଁ, ସଡ଼କ ଜନିତ ତ୍ରୁଟି ଯୋଗୁଁ, ଗାଡ଼ିର ଯାନ୍ତ୍ରିକ ତ୍ରୁଟି ଯୋଗୁଁ, ପାରିପାର୍ଶ୍ୱିକ ଅବସ୍ଥାର ତ୍ରୁଟି ଯୋଗୁଁ ଯେଉଁ ସଡ଼କ ଦୁର୍ଘଟଣା ହୁଏ, ସେ ସମ୍ବନ୍ଧରେ ଆମେ ଆଲୋଚନା କରିଥିଲେ। ଆଜିକାର ଅଧ୍ୟାୟରେ ମୁଁ ଆଲୋଚନା କରୁଛି ସଡ଼କ ଦୁର୍ଘଟଣାର ପରିବ୍ୟାପ୍ତି ଓ ଭୟାବହତା। ସଡ଼କ ଦୁର୍ଘଟଣା ପରିବ୍ୟାପ୍ତି ଆଉ ଭୟାବହତାକୁ ଯଦି ଆମେ ଦେଖିବା, ତାହେଲେ ତା ପୂର୍ବରୁ ଆମେ କିଛି ପରିସଂଖ୍ୟାନ ବିଷୟରେ ଜାଣିନେବା। କ'ଣ ସେ ପରିସଂଖ୍ୟାନ ନା, ପରିସଂଖ୍ୟାନ ଜଣାଯାଇଛି ଯେ ପ୍ରତିବର୍ଷ ବିଶ୍ୱରେ କେତେ ସଡ଼କ ଦୁର୍ଘଟଣାରେ ଲୋକ ମରୁଛନ୍ତି। ବିଶ୍ୱରେ ଦେଖିବା ଯଦି ଆମେ, ପ୍ରାୟ 5 ଲକ୍ଷରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ଭାରତରେ କେତେ ତାର ସଂଖ୍ୟା ନା, ଭାରତରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଲୋକଙ୍କର ସଂଖ୍ୟା ଅଛି ପ୍ରାୟ 1.5 ଲକ୍ଷରୁ ଅଧିକ। ସେମିତି ଓଡ଼ିଶାରେ ପ୍ରାୟ 4000ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଖାଲି ମରିଯାଉନାହାନ୍ତି, ଏଇ ଦୁର୍ଘଟଣା ଜନିତ ବା ଏଇ ଦୁର୍ଘଟଣା ଯୋଗୁଁ ଅନେକ ଲୋକ ଆହତ ହେଉଛନ୍ତି। କେତେ ସାମାନ୍ୟ ଆହତ ହେଉଛନ୍ତି ତ ପୁଣି କେତେ ଗୁରୁତର ଆହତ ହେଉଛନ୍ତି। ଗୁରୁତର ଆହତମାନଙ୍କ ଭିତରୁ ପୁଣି କେତେ ଲୋକ ଜୀବନ ଭର, ସାରା ଜୀବନ ପାଇଁ ଅକର୍ମଣ୍ୟ ହେଇଯାଉଛନ୍ତି, ଡିସେବୁଲ୍ ହେଇଯାଉଛନ୍ତି। କୌଣସି କାର୍ଯ୍ୟ କରିବା ପାଇଁ ସେମାନେ ସକ୍ଷମ ହେଇପାରୁନାହାନ୍ତି। ଆଉ ଯେଉଁ ପରିବାରରେ ଏଇଭଳି ଘଟଣା ସବୁ ଘଟୁଛି, ଅର୍ଥାତ୍ ପରିବାରର ଯଦି ମୁଖିଆ ଯିଏ ଉପାର୍ଜନ କରୁଛି, ସେ ଲୋକଙ୍କର ଯଦି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ହେଇଯାଉଛି ବା ସାରା ଜୀବନ ସେ ଅକର୍ମଣ୍ୟ ହେଇଯାଉଛନ୍ତି, ତାହେଲେ ସେଇ ପରିବାରର ଆର୍ଥିକ ଅବସ୍ଥା, ସେ ପରିବାରର ଯେଉଁ ଜୀବନଶୈଳୀ, ଏହା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼େ। ତେଣୁ ଏଥିରୁ ଆମେ ଅନୁମାନ କରିବା ଯେ ସଡ଼କ ସୁରକ୍ଷା କେତେ ଦରକାରୀ ବା କେତେ ଜରୁରୀ। ଆମେ ଯଦି ଦେଖିବା ଓଡ଼ିଶା ପରିପ୍ରେକ୍ଷୀରେ, ଓଡ଼ିଶାରେ କେତେ ସଡ଼କ ଅଛି, କେତେ କିଲୋମିଟର ସଡ଼କ ଅଛି, କେତେ ଗାଡ଼ି ଚଳାଚଳ କରୁଛି, କେତେ ଦୁର୍ଘଟଣା ଘଟୁଛି। ବର୍ତ୍ତମାନ ଓଡ଼ିଶାରେ ଯେତିକି ଦୈର୍ଘ୍ୟ ଅଛି ରାସ୍ତା ବା ସଡ଼କ, ତାର ପରିମାଣ ହେଉଛି 2,65,000 କିଲୋମିଟର, ଯେଉଁଟା ରାଜପଥ ଠାରୁ ଆରମ୍ଭ କରି ଗ୍ରାମ୍ୟ ସଡ଼କ ପର୍ଯ୍ୟନ୍ତ। ଗ୍ରାମ୍ୟ ସଡ଼କରୁ ରାଜପଥ ପର୍ଯ୍ୟନ୍ତ ସବୁ ସଡ଼କକୁ ମିଶାଇ ଦେଲେ ତାର ଦୈର୍ଘ୍ୟ ହେବ 2,65,000 କିଲୋମିଟର। ଏଇ 2,65,000 କିଲୋମିଟର ରାସ୍ତା ଉପରେ ପ୍ରାୟ 72 ଲକ୍ଷ ଗାଡ଼ି ଓଡ଼ିଶାରେ ଚଳାଚଳ କରୁଛି ବା ଯାନବାହନ ଚଳାଚଳ କରୁଛି। ଏଇ ଯାନବାହନ ଗୁଡ଼ିକର ସଂଖ୍ୟା ପ୍ରତିବର୍ଷ 10% ହାରରେ ବୃଦ୍ଧି ପାଉଛି। 72 ଲକ୍ଷ ଯେଉଁ ଗାଡ଼ି ଚଳାଚଳ କରୁଛି, ପ୍ରତିବର୍ଷ 10% ହାରରେ ବୃଦ୍ଧି ହେଉଛି। କିନ୍ତୁ ସେଇ ତୁଳନାରେ ରାସ୍ତାଘାଟର ମରାମତି ବା ରାସ୍ତାଘାଟର ସମ୍ପ୍ରସାରଣ ବା ରାସ୍ତା ତିଆରି ହେବା ହେଉନାହିଁ। 10% ଯେତେବେଳେ ଯାନବାହନ ବୃଦ୍ଧି ହେଉଛି, 1%ରୁ କମ୍ ରାସ୍ତା ତିଆରି ହେଉଛି। ଓଡ଼ିଶାରେ ସଡ଼କ ଦୁର୍ଘଟଣା ବର୍ଷକୁ ପ୍ରାୟ 10,000ରୁ ଅଧିକ ହୋଇଥାଏ। 10,000ରୁ ଅଧିକ ସଡ଼କ ଦୁର୍ଘଟଣା ହେଉଛି ଓଡ଼ିଶାରେ। ମୃତ୍ୟୁ ସଂଖ୍ୟା ହେଉଛି 4,000ରୁ ଅଧିକ। ଆଉ ପ୍ରାୟ 10,000ରୁ ଯେଉଁ ଦୁର୍ଘଟଣା ହେଉଛି, ପ୍ରାୟ ଅଧିକାଂଶ ହେଉଛି ଆହତ। ତେଣୁ ଏହା ଏକ ଚିନ୍ତାର ବିଷୟ। ପ୍ରତି 100 ଦୁର୍ଘଟଣାରେ 45 ଜଣ ଲୋକ ମୃତ୍ୟୁ କରିଥାନ୍ତି ଅର୍ଥାତ୍ ମୃତ୍ୟୁବରଣ କରିଥାନ୍ତି। ଏବଂ ଏଇ ମୃତ୍ୟୁବରଣ ବା ଏଇ ଦୁର୍ଘଟଣାର ଯେଉଁ ଘଟୁଛି, ରାଜପଥରେ 40% ଅଧିକ ଦୁର୍ଘଟଣା ରାଜପଥ ଗୁଡ଼ିକରେ ହେଉଛି। ଏଗୁଡ଼ିକ ମଧ୍ୟରୁ 80% ଦୁର୍ଘଟଣା ଦୁଇ ଚକିଆ ଯାନର ହେଉଛି, ଦୁଇ ଚକିଆ ଗାଡ଼ି ରହୁଛି। ବାଇକ୍ ହଉ, ସ୍କୁଟର ହଉ, ଦୁଇ ଚକିଆ ଯାନ ଯେଉଁଗୁଡ଼ିକ, ସେଗୁଡ଼ିକ ରହୁଛି, ଯେଉଁଗୁଡ଼ିକୁ ବ୍ୟବହାର କରିଥାନ୍ତି ବିଶେଷ କରି ଯୁବଗୋଷ୍ଠୀ। କାହିଁକି ଏବଂ ଅଧିକ ମୃତ୍ୟୁବରଣ କରିଥାନ୍ତି ଦୁଇ ଚକିଆ ଗାଡ଼ିରେ? ତାର କାରଣ ହେଉଛି ଦୁଇ ଚକିଆ ଗାଡ଼ିର ବାହ୍ୟ ଆବରଣ ନାହିଁ। ଅର୍ଥାତ୍ ଆମେ କାରରେ ବସିଲେ, ବସ୍ରେ ବସିଲେ ଚତୁଃପାର୍ଶ୍ୱ ଗୁଡ଼େ ଆବରଣ ରହିଛି, କିନ୍ତୁ ବାଇକ୍ ବା ଦୁଇ ଚକିଆ ଯାନରେ କୌଣସି ଆବରଣ ନଥାଏ। କେବଳ ଗୋଟିଏ ମାତ୍ର ସୁରକ୍ଷା କବଚ ହେଉଛି ହେଲମେଟ୍। ହେଲମେଟ୍ ପିନ୍ଧିଲେ ମୃତ୍ୟୁ ସଂଖ୍ୟାକୁ, ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟାକୁ କମ୍ କରାଯାଇପାରିବ। ପୁଣି ଆମେ ଯଦି ଦେଖିବା, ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ ଯେତେ ସଡ଼କ ଦୁର୍ଘଟଣା ହେଉଛି, ତାର 95%, ଅର୍ଥାତ୍ 95%, 100ଟି ଦୁର୍ଘଟଣାରୁ 95ଟି ଦୁର୍ଘଟଣା ମାନବୀୟ ତ୍ରୁଟି ଯୋଗୁଁ ହେଇଥାଏ। ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଇଏ ତାହେଲେ ଇଏ ହେଲା ଆଜି ଆମର ସଡ଼କ ଦୁର୍ଘଟଣାର ପରିବ୍ୟାପ୍ତି ଓ ଭୟାବହତା ସମ୍ବନ୍ଧରେ। ତାହେଲେ ପିଲାମାନେ, ୟାକୁ ଭିଡ଼ିଓଟିକୁ ଦେଖି ସାରିଲା ପରେ ସେଇଥିରେ ମୁଁ ଦେଇଛି କେତେ ଗୁଡ଼ିଏ ଘରୋଇ ଗୃହ କାର୍ଯ୍ୟ ବା ଯାହାକୁ ଆମେ କହୁଛେ ୱାର୍କସିଟ୍ ବା କାର୍ଯ୍ୟଫର୍ଦ୍ଦ। ୱାର୍କସିଟ୍ରେ ମୁଁ ତିନୋଟି ପ୍ରଶ୍ନ ଦେଇଛି। ଏକ, ପ୍ରତିବର୍ଷ ସାରା ବିଶ୍ୱରେ ଡେସ୍ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ମୃତ ହୋଇଥାନ୍ତି। କେତେ ଲୋକ ମୃତ୍ୟୁବରଣ କରିଥାନ୍ତି ପ୍ରତିବର୍ଷ ବିଶ୍ୱରେ? ମନେ ପକେଇକିରି ତାକୁ ପୂରଣ କରିବ। ଦୁଇ ପ୍ରଶ୍ନ, 2 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଶାରେ ପ୍ରାୟ ଡେସ୍ କିଲୋମିଟର ରାସ୍ତା ଅଛି। ଅର୍ଥାତ୍ ଓଡ଼ିଶାରେ ରାସ୍ତାର ଦୈର୍ଘ୍ୟ କେତେ କିଲୋମିଟର ଅଛି? ତୃତୀୟ ପ୍ରଶ୍ନଟି ହେଉଛି, ସମସ୍ତ ସଡ଼କ ଦୁର୍ଘଟଣାର ଡେସ୍ ପ୍ରତିଶତ ମାନବୀୟ ତ୍ରୁଟି ଯୋଗୁଁ ହୋଇଥାଏ। ଅର୍ଥାତ୍ ମାନବୀୟ ତ୍ରୁଟି ଯୋଗୁଁ କେତେ ଦୁର୍ଘଟଣା ଘଟିଥାଏ, ସଂଖ୍ୟାଟି ଲେଖିବ। ତାହେଲେ ପିଲାମାନେ, ଆଜିର ଏପିସୋଡ଼କୁ ଏଇଠି ରଖିବା।